ଫ୍ରେଣ୍ଡସ୍, ତ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି ମାନେ ଆପଣ ନିହାତି ନିଜ ଫୋନ୍ରେ ଯେକୌଣସି ଲକ୍ ୟୁଜ୍ କରିଥିବେ, ଯେପରି ପିନ୍ ଲକ୍, ପ୍ୟାଟର୍ନ ଲକ୍, ଫେସ୍ ଲକ୍, ଯେକୌଣସି ଲକ୍କୁ ୟୁଜ୍ କରୁଥିବେ, ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ନିଜ ଫୋନ୍ର ଲକ୍ର ଏମିତି ଗୋଟେ ସିକ୍ରେଟ୍ ଓ ଟ୍ରିକ୍ ବିଷୟରେ କହିବି ନା। ତ ଏବେ ଆପଣଙ୍କ ଫୋନ୍କୁ ଯେକୌଣସି ଲୋକ ଅନ୍ଲକ୍ କରିବା ପାଇଁ ଚେଷ୍ଟା କରିବ ନା, ତାର ପୁରା ଫଟୋ ଆସିଯିବ, ଆଉ ସେ କେଉଁ ଟାଇମ୍ରେ ନିଜ ଫୋନ୍କୁ ଅନ୍ଲକ୍ କରିବା ପାଇଁ ଚେଷ୍ଟା କରିଛି, ସବୁକିଛି ଆପଣମାନେ ନିଜ ଫୋନ୍ରେ ଦେଖି ନେଇପାରିବେ। ତ ଯଦି ବା ଆପଣମାନେ ନିଜ ଫୋନ୍କୁ ଚାର୍ଜିଂରେ ବସେଇକି ଯାଇଛନ୍ତି କିମ୍ବା କୌଣସି ଜାଗାରେ ଛାଡ଼ି ଦେଇ ଆସିଛନ୍ତି, ତାହେଲେ ଯଦି ବି ସେ ଫୋନ୍କୁ କିଏ ଅନ୍ଲକ୍ କରିବା ପାଇଁ ଚେଷ୍ଟା କରିବ ନା, ଆପଣମାନେ ସବୁକିଛି ଦେଖି ନେଇପାରିବେ, ତାର ଫଟୋକୁ ଦେଖି ନେଇପାରିବେ, ଆଉ ସେ କେଉଁ ଟାଇମ୍ରେ ନିଜ ଫୋନ୍କୁ ଅନ୍ଲକ୍ କରିବା ପାଇଁ ଚେଷ୍ଟା କରିଛି ତାକୁ ବି ଦେଖି ନେଇପାରିବେ। ତ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଏଇ ଟ୍ରିକ୍ କରିବା ପାଇଁ ଆପଣଙ୍କୁ ଏଇ ଛୋଟିଆ ଆପ୍ଲିକେସନ୍କୁ ନିଜ ଫୋନ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼୍ କରିବେ। ତ ଖାଲି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବନି, କ'ଣ ସବୁ ସେଟିଂ କରିବ ପୁରା ଭଲସେ ଦେଖି ନିଅନ୍ତୁ। ଯେପରି ସେ ଆପ୍ଲିକେସନ୍କୁ ଓପନ୍ କରିବେ କିଛି ଏମିତି ଇଣ୍ଟରଫେସର୍ ଆସିବ, ତ ସାଇଡ଼୍ରେ ଆପଣଙ୍କୁ ଏରୋର ଆଇକନ୍ ମିଳିବ, ତ ଆପଣ ସେ ଏରୋ ଆଇକନ୍ ଉପରେ କ୍ଲିକ୍ କରିବେ, ଗ୍ରାଣ୍ଟ ପରମିସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗୁଛି ସବୁକିଛି ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପୁଣି ଥରେ ସେ ଏରୋ ଆଇକନ୍ ଉପରେ କ୍ଲିକ୍ କରିବେ, ଲେଖାଯାଇଛି ଗ୍ରାଣ୍ଟ ଡିଭାଇସ୍ ଆଡ଼ମିନ୍, ତ ଆପଣ ସେଟି କ୍ଲିକ୍ କରିବେ, ତ ଆପଣ ଦେଖିଛନ୍ତି ଏଠି କ୍ୟାପ୍ଚା କୋଡ଼୍ ଲେଖାଇଛି, ତ ଆପଣ ସେ କ୍ୟାପ୍ଚା କୋଡ଼୍କୁ ଏଇଠି ଭେରିଫିକେସନ୍ କରିବେ, ଯେପରି ଲେଖାଇଛି ଏ ଏ, ମୁଁ ଏଠି ଲେଖିଦେଉଛି ଏ ଏ, ତାପରେ ଏଚ୍ ଇ, ଏତିକି ଲେଖାଇଛି। ଲେଖିସାରିବା ପରେ ଆପଣ ଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ, ତଳେ ଲେଖାଇଛି ଆକ୍ଟିଭେଟ୍, ତ ଆପଣ ସେଠି ବି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣ ଆଇ ଅଣ୍ଡରଷ୍ଟାଣ୍ଡ ଉପରେ ଠିକ୍ ଚିହ୍ନ କରିକି ଏ ଏରୋ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଏଠି ସ୍କିପ୍ କରିଦେବେ। ସ୍କିପ୍ କରିସାରିବା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ, ଏଠି ଆପଣ କିଛି ବି ସେଟିଂ କରିବାକୁ ପଡ଼ିବ ନାହିଁ। ତେବେ ମୁଁ ଆପଣଙ୍କୁ ସବୁ କିଛି ପୁରା ଟ୍ରିକ୍ଟି ପୁରା ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି। ଯେପରି ଏଠି ମୁଁ ମୋର ଫୋନ୍ଟିକୁ ଲକ୍ କଲି, ଲକ୍ କରିସାରିବା ପରେ କିଛି ବି ରଙ୍ଗ ପାସୱାର୍ଡ଼ ଦେଇଦେଉଛି, ଆପଣ ଦେଖିଛନ୍ତି କିଛି ବି ରଙ୍ଗ ପାସୱାର୍ଡ଼ ଦେଲି, ତ ଆଉ ଥରେ ବି କିଛି ମୁଁ ରଙ୍ଗ ପାସୱାର୍ଡ଼ ଦେଇଦେଉଛି। ଦେଇସାରିବା ପରେ ଏବେ ମୁଁ ପୁରା ବ୍ୟାକ୍ ଆସୁଛି, ତ ଏବେ ମୁଁ ମୋର ଠିକ୍ ପାସୱାର୍ଡ଼ ଦେଇଦେଉଛି, ଯେପରି ଆପଣ ଦେଖିଛନ୍ତି ଠିକ୍ ପାସୱାର୍ଡ଼ ମୁଁ ଦେଇଦେଲି, ଆପଣ ଦେଖିପାରୁଛନ୍ତି। ଠିକ୍ ପାସୱାର୍ଡ଼ ଦେଇସାରିବା ପରେ ଏବେ ମୁଁ ସେ ଆପ୍ଲିକେସନ୍କୁ ଓପନ୍ କରିଛି, ଓପନ୍ କରିସାରିବା ପରେ ଏବେ ଆପଣ ଦେଖିବେ ସବୁକିଛି ଫଟୋ ସେ କ୍ୟାପ୍ଚର୍ କରିଦେଇଛି। ଆପଣ ଯଦି ସେ ଫଟୋ ଉପରେ କ୍ଲିକ୍ କରିବେ ନା, ସବୁକିଛି ଡିଟେଲ୍ସ ପାଇ ନେଇପାରିବେ, ଯେପରି ଆପଣ ଦେଖିପାରୁଛନ୍ତି ସବୁକିଛି ଡିଟେଲ୍ସ ଆପଣ ପାଇ ନେଇପାରିବେ, କେଉଁ ଟାଇମ୍ରେ ଉଠାଇଥିଲା, କେଉଁ ଡେଟ୍ରେ ଆପଣ ସେ ଉଠାଇଥିଲା ବୋଲି ଆପଣ ଏମିତି ଭାବରେ ନିଜ ଫୋନ୍କୁ ବହୁତ ସିକ୍ୟୋର୍ କରିନେଇ ପାରିବେ। ଆପ୍ଲିକେସନ୍କୁ ପ୍ଲେ ଷ୍ଟୋର୍ରୁ କେମିତି ଡାଉନଲୋଡ଼୍ କରିବେ, ପ୍ଲେ ଷ୍ଟୋର୍ ଓପନ୍ କରିସାରିବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଇଣ୍ଟର ଡଟ୍ ସେଲ୍ଫି, ତାପରେ ସେ ଆପ୍ଲିକେସନ୍ଟି ଆସିଯିବ, ଆପଣ ତାକୁ ଇନଷ୍ଟଲ୍ ହିଁ କରିନେଇ ପାରିବେ।